ଆମେ ଧ୍ୟାନ କରିଯିବା, ପ୍ରଭୁ ଯୀଶୁ ଆମକୁ କାହିଁକି ଦରକାର? ଅନେକ ବିଶ୍ୱାସୀମାନେ ଭାବନ୍ତି, ଯୀଶୁ ଆମକୁ ସୁସ୍ଥତା, ରୋଗରୁ ମୁକ୍ତ ପାଇଁ ଦରକାର ବୋଲି କୁହନ୍ତି। ଆଉ ଅଭାବ ସମୟରେ ଯୀଶୁ ଦରକାର ବୋଲି କୁହନ୍ତି। କୌଣସି ସମସ୍ୟା ପରିସ୍ଥିତି ଆସିଲେ ଯୀଶୁ ଦରକାର ବୋଲି କୁହନ୍ତି। ଆଉ ପରବର୍ତ୍ତୀରେ ପ୍ରିୟ ପ୍ରଭୁଙ୍କର ଲୋକମାନେ ପ୍ରଭୁଙ୍କ ପାଶରେ ଯାଆନ୍ତି। କିନ୍ତୁ ବାକ୍ୟ ଆମମାନଙ୍କୁ ପରାମର୍ଶ ଦିଏ ଯେ ମାଥିଉ ଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦରେ ସେ ସମସ୍ତ ପାପରୁ ପରିତ୍ରାଣ କରିବେ, ଅର୍ଥାତ୍ ସମସ୍ତ ପାପରୁ ସେ କ୍ଷମା ଦେବେ। ସେଥିପାଇଁ ଯୀଶୁ ଆମମାନଙ୍କୁ ଦରକାର। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଥମ ବିଷୟ ଆମେ ଦେଖିଲୁ, ସେ ପାପରୁ କ'ଣ କରିବେ? କ୍ଷମା ଦେବେ। ଦ୍ୱିତୀୟ ବିଷୟ ହେଲା, ଯୋହନ 14:6 ପଦରେ ଲେଖାଯାଇଛି, "ମୁଁ ପଥ, ସତ୍ୟ, ଜୀବନ, ମୋ ଦେଇ ନ ଗଲେ କିଏ ପିତାଙ୍କ ନିକଟକୁ ଯାଇପାରିବେ ନାହିଁ।" ଅର୍ଥାତ୍ ଯୀଶୁଙ୍କ ଦେଇ ନ ଗଲେ ଆମେ କେବେ ମଧ୍ୟ ପିତାଙ୍କ ନିକଟରେ ବା ପରମେଶ୍ୱରଙ୍କ ନିକଟରେ ଆମେ ଯାଇପାରିବା ନାହିଁ। ସେଥିପାଇଁ ଯୀଶୁ ଆମମାନଙ୍କୁ ଦରକାର ନିହାତି। ତାପରେ ତୃତୀୟ ବିଷୟ, ପ୍ରେରିତ ପୁସ୍ତକ 4 ଅଧ୍ୟାୟ 12 ପଦରେ ଲେଖା ଅଛି, ତାହାଙ୍କ ଛଡ଼ା, ଅର୍ଥାତ୍ ଯୀଶୁଙ୍କ ଛଡ଼ା ଆମେ କେବେ ମଧ୍ୟ ପରିତ୍ରାଣ ପାଇପାରିବା ନାହିଁ।